ପ୍ରସୂତ ପରେ ପ୍ରଶଂସକମାନେ ଉତ୍ସାହର ସହିତ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ଅପକମିଂ ଫିଲ୍ମ ଶକୁନ୍ତଳମ୍‌ଙ୍କ ଅପେକ୍ଷା କରିଥିଲେ। ଏହି ଫିଲ୍ମରେ ଅଭିନେତ୍ରୀ ରାଜକୁମାରୀ ଭୂମିକାରେ ନଜର ଆସିବେ। ଏହା ଏକ ପୌରାଣିକ ଚଳଚ୍ଚିତ୍ର। ଶକୁନ୍ତଳମ୍ ଫିଲ୍ମ କାଳିଦାସଙ୍କ ଏକ ଲୋକପ୍ରିୟ ଭାରତୀୟ ନାଟକ ଶକୁନ୍ତଳା ଉପରେ ଆଧାରିତ। ଅଭିନେତା ଦେବମୋହନ ଏହି ଫିଲ୍ମରେ ପୁର ରାଜବଂଶର ରାଜା ଦୁଷ୍ୟନ୍ତଙ୍କ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ବଜେଟ୍ 60-70 କୋଟି ରହିଛି। ଭଲ ହେଇଛି, ମୁଭିଟା ଷ୍ଟୋରି ଭଲ ଅଛି, ରୋମାନ୍ସ ଅଛି, ସିନେମାଟୋଗ୍ରାଫି ଭଲ ଅଛି, ଭଲ ଲାଗିଲା। ଆଉ ଯେହେତୁ ପୌରାଣିକ ମୁଭି ତ ପିଲାମାନେ କି ଶିଖିବାକୁ ପାଇବେ, ଭଲ ଦେଖିହେବ। ମୁଭି ବଢ଼ିଆ ଥିଲା, ମାଇଥୋଲୋଜି ଉପରେ ହେଇଥିଲା, ମାଇଥୋଲୋଜି ଉପରେ ଏମିତି ମୁଭି ଦେଖିବାକୁ ଭଲ ଲାଗେ। ଆଉ ଭିଏଫଏକ୍ସ ବଢ଼ିଆ ହେଇଥିଲା, ଯାହା ବି ହେଇଛି ଭଲ ଆଟେମ୍ପ୍ଟ ଗୋଟେ ନିଆ ହେଇଛି ଯାହା ବି ହଉ ମାଇଥୋଲୋଜି ଉପରେ କରିକି। ଏମିତି ଆମେ ଆଗରୁ ଯାହା ଦେଖୁଥିଲେ ଡିସ୍ନି ହିଁ ଯେମିତି କରୁଥିଲା, ସେମିତି ମାଇଥୋଲୋଜି ଉପରେ ହେଇଛି, ଭଲ ଲାଗିଲା। ରିଲିଜ୍ ପୂର୍ବରୁ ଏହି ସାଉଥ୍ ଫିଲ୍ମ ଶକୁନ୍ତଳମ୍ ବେଶ୍ ଚର୍ଚ୍ଚା ରହିଥିଲା। ଟ୍ରେଲରକୁ ମଧ୍ୟ ବେଶ୍ ପସନ୍ଦ କରିଥିଲେ ଦର୍ଶକ, କିନ୍ତୁ ପ୍ରଥମ ଦିନ ପ୍ରଥମ ଶୋରେ ହଲ୍ ଖାଲି ରହିଥିବା ଦେଖିବାକୁ ମିଳିଥିଲା। ଫିଲ୍ମ ଦେଖିବା ପରେ ଏହା ଏକ ଭଲ ଫିଲ୍ମ, ପୌରାଣିକ ଗାଥା ଉପରେ ଆଧାରିତ। ଟିକେଟ୍ ପାଇଁ ଅନ୍ଲାଇନ୍ରେ ଛାଡ଼ିବା ଡେରି ହେବାରୁ ଦର୍ଶକ ଆସିନାହାନ୍ତି। ଆଗାମୀ ଶୋ ଗୁଡ଼ିକରେ ହଲ୍ ନିଶ୍ଚିତ ଫୁଲ୍ ହେବ ବୋଲି ଆଶାବାଦୀ ଅଛନ୍ତି ହଲ୍ ମ୍ୟାନେଜର। ତେଣୁକରି ଅନଲାଇନ୍ରେ ଛାଡ଼ିବା ଟିକେ ଆମର ଡେରି ହେଇଥିଲା, ତଥାପି ଆଜି ମର୍ଣ୍ଣିଂ ଶୋରେ କିଛି ଲୋକ ହେଇଥିଲେ। ଫିଲ୍ମ ଅବଶ୍ୟ ବହୁତ ବହୁତ ବଢ଼ିଆ ଫିଲ୍ମ, ଭଲ ଅଛି ଫିଲ୍ମ। ନାଇଟ୍ ଶୋ ପାଇଁ ଭଲ ବୁକିଂ ଅଛି, ଫିଲ୍ମଟି ବହୁତ ଭଲ ହେଇଛି। ମୁଁ ଆଶା ସହଜେ ମାଇଥୋଲୋଜିକାଲ ଫିଲ୍ମ, ଆର ସେଟିଂ ଫେଟିଂ ବହୁତ ବଢ଼ିଆ ହେଇଛି, ମୁଁ ଆଶା କରୁଛି ଲୋକ ଦେଖିବେ। ଏହି ଫିଲ୍ମରେ କାଳିଦାସଙ୍କ ସଂସ୍କୃତ ନାଟକ ଉପରେ ଆଧାରିତ ହୋଇଥିବାରୁ ଏହା ପୌରାଣିକ ଗାଥାକୁ ବଖାଣୁଛି। ପରିବାର ସହିତ ଏହି ଫିଲ୍ମକୁ ଦେଖିହେବ ବୋଲି କହିଛନ୍ତି ଦର୍ଶକ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।